ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସ୍ୱାମୀ ବିବେକାନନ୍ଦ ସାମାଜିକ ସଂସ୍ଥାନ ତରଫରୁ ଔପତା ବ୍ଲକର ସମସ୍ତ ସାମ୍ବାଦିକ ଓ କିଛି ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଂସ୍ଥାନର ଅଧିକାରୀ ଅବସରପ୍ରାପ୍ତ ସେନା କର୍ମଚାରୀ ସତ୍ୟବ୍ରତ ନାରାୟଣ ବେହେରାଙ୍କ ଆୟୋଜନରେ ତଳକିଆ ପଞ୍ଚାୟତ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଉପଦା ଥାନା ଏସି ବିଶ୍ୱାସ କୁମାର ରାଉତରାୟ, ଅବସରପ୍ରାପ୍ତ ଶିକ୍ଷକ ଗଗନ ବିହାରୀ ପଣ୍ଡା, ସନାତନ ବେହେରା, ଦେବେନ୍ଦ୍ର କୁମାର ରାଉତ, ସରପଞ୍ଚ ମଧୁସୂଦନ ମଲ୍ଲିକ, ବିଶିଷ୍ଟ ସାମ୍ବାଦିକ ରାମଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓପଦା ମେଡିକାଲର ଫାର୍ମାସିଷ୍ଟ ଅମ୍ବିକା ବଲ୍ଲଭ ପାଢ଼ୀ, ହାବିଲଦାର ରାଜକୁମାର ପାଣ୍ଡିଆ, ସାମ୍ବାଦିକ ଗୟାଧର ତ୍ରିପାଠୀ, ଅଜୟ କୁମାର ପଣ୍ଡା, ଗୟାଧର ନାୟକ, ଗୟାଧର ସାହୁ, ଜୟଶ୍ରୀ ବେହେରା, ବୈଶାଖୀ ପଣ୍ଡା, ଧରିତ୍ରୀ ପଣ୍ଡା, ଯୋଗମାୟାକର ବିଶ୍ୱରଞ୍ଜନ ବେହେରା, ନିରଞ୍ଜନ ପ୍ରସାଦ ବାରିକ, ଚନ୍ଦନ ବାରିକ ପ୍ରମୁଖଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ନୀଳାମ୍ବର ପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉପତାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।